ଆଜି ଯେହେତୁ ପଣା ସଂକ୍ରାନ୍ତି ଥିଲା, ସେଥିଲାଗି ମମି ମୋତେ ଆଜି ସକାଳୁ ଟିକେ ଉଠେଇ ଦେଇଥିଲେ। ଆଉ ମମିଙ୍କର ଏଇଠି ମାଆଙ୍କ ପାଖରେ ବାନ୍ଧିବାର ଥିଲା ଏଗୁଡ଼ା ସବୁ, ତାପରେ ଠେକି ବାନ୍ଧିବାର ଥିଲା। ସେଥିଲାଗି ମମି ମୋତେ ଉଠେଇ ଦେଇ ସାରିବା ପରେ ଆମେ ଦୁଇ ଜଣ ଯାକ ଟିକେ ଏଇଠି ମାଆଙ୍କ ପାଖରେ ବନ୍ଧାବନ୍ଧି କାମ ସାରି ଦେଇଥିଲୁ। ଆଣ୍ଡ ଦେନ୍ ତାପରେ ସେ ମାଆଙ୍କ ପାଖରେ ଠେକି ବାନ୍ଧିକି ପଣା ଦେଇ ସାରିବା ପରେ ନିଜ କର୍ମକ୍ଷେତ୍ରକୁ ଯିବେ। ସେଥିଲାଗି ମମିଙ୍କୁ ଟିକେ ହେଲ୍ପ। ଏଇଠି ମୁଁ ଫାଇନାଲ ଲୁକ୍ଟା ଟିକେ ମାଆଙ୍କର ଦେଖେଇ ସାରିବା ପରେ ମୁଁ ଗାଧେଇ ପାଧେଇକି ଆସିଲି। ଆଣ୍ଡ ଦେନ୍ ଏଇଟା ମୋର ନୀତିଦିନ କାମ। ମୋତେ କୁହା ହେଇଥିଲା, ମାନେ ଗୋଟେ ନାକ ପାଖରୁ ମୁଁ ଯେଉଁଠି ପଚାରିଥିଲି, ସେ ମୋତେ କହିଥିଲେ। ସୋ that ମୁଁ ଏଇଠି ସବୁବେଳେ ଗାଧେଇ ସାରିବା ପରେ ମାଆଙ୍କୁ ଜଳ ଅର୍ପଣ କରେ ଆଉ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରେ। ଆଣ୍ଡ ମୁଁ ଏଇଠି ଅର୍ପଣ କରିସାରିବା ପରେ ମନ୍ଦିରକୁ ବାହାରି ଯାଇଥିଲି। ଫାଇନାଲି ମୁଁ ଏବେ ମନ୍ଦିରରୁ ଘରକୁ ଆସିଲି। ମୋ ଭିଡ଼ିଓ ଏଥିଲାଗି କରିପାରିଲିନି, ବହୁତ ଜୋରସେ ଖରା ହେଉଛି। ମୁଁ ଏକା ମନ୍ଦିର ଯାଇଥିଲି, ସୋ ମୋବାଇଲ ଧରିବା ପାଇଁ କେହି ନଥିଲେ। ଆଣ୍ଡ ମୋତେ ଭଲ ବି ଲାଗେନି। ସୋ ମନ୍ଦିରରେ ଗୋଟେ ପୂଜା ଇଏ ସେ, ତାପରେ ସେଠି ଯଜ୍ଞ ବି ହେଉଥିଲା ଆଉ ଭିଡ଼ିଓ ମୁଁ ସେଥିଲାଗି କରିପାରିଲିନି। ମୁଁ ଘରକୁ ଆସିକି ସେଥିଲାଗି ଭିଡ଼ିଓ ବନାଉଛି। ଆଣ୍ଡ ହଁ, ଆଜି ଯେହେତୁ ଆମ ଓଡ଼ିଆମାନଙ୍କର ନବବର୍ଷ ବୋଲି କୁହାଯାଏ ଆଉ ଆମେ ଯେହେତୁ ଓଡ଼ିଆ ବି, ତ ମୋ ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ମନ୍ଦିରରୁ ଆସିବା ପରେ ଦେନ୍ ଆମେ ଘର ପାଇଁ ଟିକେ ପଣା ପ୍ରସ୍ତୁତ କରିଦେଇଥିଲୁ, କାହିଁକିନା ମା ବୃନ୍ଦାବତୀଙ୍କ ପାଖରେ ସକାଳେ ମମି ଲଗେଇ ଦେଇଥିଲେ ବେଲପଣା। ତ ଦେନ୍ ଆମ ଘର ପାଇଁ ପ୍ରସ୍ତୁତ ଚାଲିଥିଲା ପଣା। ଯେହେତୁ ଆମ କୁଳନନ୍ଦନ ବେଲପଣା ପିଅନ୍ତିନି, ସେଥିଲାଗି ତାଙ୍କ ପାଇଁ ଛୋଲା ଛତୁ ବାଲା ପଣା ବନା ହେଇଥିଲା। ଦେନ୍ ବହୁତ ବି ଟେଷ୍ଟ ଥିଲା। ପଣା ପିଇ ସାରିବା ପରେ ଆମେ ଏଠି ଲଞ୍ଚ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗୁଥିବ। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Till then, bye.